ଯଦି ଆପଣମାନଙ୍କ ମନରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମନରେ ଯଦି ଏ କଥାଟା ଦୁଃଖ ସୃଷ୍ଟି କରିଥିବ ସେଥିପାଇଁ ମୁଁ ବିନମ୍ର ନିବେଦନ କରୁଛି ଯେ ସେମାନେ ଏ ଦୁଃଖକୁ ଭୁଲି ଯାଆନ୍ତୁ। ବଳିଆ ଏ କଥାକୁ ଫେରେଇ ନେଉଛି, ଫିଲିଙ୍ଗ ମୋ ଭିତରେ ନାହିଁ, ନଥିଲା, କେବେ ବି ହେବ ନାହିଁ। ଯଦି କାହା ମନରେ ଦୁଃଖ ହେଇଛି, ବଳିଆ ବିନମ୍ର ନିବେଦନ କରୁଛି ଏ କଥାକୁ ସେମାନେ ଭୁଲି ଯାଆନ୍ତୁ, ମାନେ ଏଥିପାଇଁ ହୁଅନ୍ତି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ମା ସମଲେଶ୍ୱରୀ, ପାଟନେଶ୍ୱରୀ, ମାଣିକେଶ୍ୱରୀ, ଏଇ ମା ମାନଙ୍କୁ ବଳିଆ ପ୍ରଣାମ ଜଣାଉଛି। ଓଡ଼ିଶାର ପଶ୍ଚିମାଞ୍ଚଳ ଯାହାକୁ ପଶ୍ଚିମ ଓଡ଼ିଶା ବୋଲି କୁହାଯାଏ, ବଳିଆ ସେଇ ଅଞ୍ଚଳରେ ଅନେକ ବିଚରଣ କରେ, ଅନେକ କାର୍ଯ୍ୟକ୍ରମ କରେ, ସେ ଅଞ୍ଚଳରେ ଆଶ୍ରମ ମଧ୍ୟ ଅଛି। ତେଣୁ ବଳିଆ ମଧ୍ୟ ନିଜେ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି, ଏ କଥା ମୁଁ ଆପଣମାନଙ୍କୁ ଦୂରକଣ୍ଠରେ କହୁଛି। ବଳିଆ ଜନ୍ମ ହୋଇଥିଲା କଟକରେ, ତାର ଅର୍ଥ ନୁହେଁ ମୁଁ ଜଣେ କଟିକିଆ। ମୁଁ ଭାରତବର୍ଷର, ସମଗ୍ର ଓଡ଼ିଶାର ଏବଂ ସନାତନ ଧର୍ମର, ଆମ ପର୍ବପର୍ବାଣୀ ମାନଙ୍କରେ ଗୋଟିଏ କଥା ଦେଖାଯାଏ। ପ୍ରଥମ କଥା ମୁଁ କଟକରୁ ଆରମ୍ଭ କରୁଛି। କଟକର ଗୋଟିଏ ଆପଣଙ୍କର ଛାଡ଼ ଖାଇ ପର୍ବ, ଆଜି ପୂର୍ଣ୍ଣମୀ ଗଲା, କାଲି କେବଳ ମାଛ ମାଂସରେ ଘର ଦ୍ୱାର ମାନେ ବୁଡ଼ିଲା, ମାନେ ଘର ଦ୍ୱାର ମାନେ ସବୁ ଆଇଁଷ ହେଲା। ରଜ ପର୍ବରେ ଆପଣ ଦେଖିବେ କଟକ ଅଞ୍ଚଳରେ ବା କଟକ ବାଲେଶ୍ୱର ଯେଉଁ ଅଞ୍ଚଳ ଯେଉଁଠି ରଜ ଅଛି, ବସୁମାତାଙ୍କର ପୂଜା ବୋଲି ଆମେ ତାକୁ ମାନୁଛୁ। କିନ୍ତୁ ରଜରେ ଯେଉଁ ଘରେ ମାଛ ମାଂସ ହେବନି, ସିଏ ଘରେ ଲୋକମାନେ କହିବେ ଆମ ଭାଗ୍ୟ ଖରାପ, ଏଥର ଟିକେ ମାଛ ମାଂସ ଖାଇପାରିଲୁନି। ଆପଣ ଦେଖନ୍ତୁ ଦଶହରା ଗୋଟେ ଦେବୀ ପୂଜାର ସମୟ, ମାଆର ପୂଜା, ସେ ଆମେ ସମସ୍ତେ ମାନୁଛୁ। କଟକର ଦଶହରା ମଧ୍ୟ ଏକ ସ୍ୱତନ୍ତ୍ର, କିନ୍ତୁ ଦଶହରାରେ ମାଆର ପୂଜାରେ କେବଳ ମାଛ ମାଂସ ଏସବୁଥିରେ ସମସ୍ତେ ବୁଡ଼ିକିରି ରୁହନ୍ତି। ବଳିଆ ସବୁବେଳେ କହେ, ଜୀବ ସେବା କରେ ଯେଉଁ ଜନ୍ ସେଇ ଜନ୍ ସେମିତି ଈଶ୍ୱର। ମାଆଙ୍କର ପୂଜା ସରିଲା, ଯାଉ ଦିନେ ଦୁଇ ଦିନେ ଯାଉ, ତାପରେ ତୁମର ମାଛ ମାଂସ ଖାଅ ଯାହା ଖାଅ। ଆଜି ପୂଜା କରୁଛ, କାଲି ମାଛ ମାଂସ ଖାଉଛ, ଏଗୁଡ଼ାକ ଭଲ କଥା ନୁହେଁ। ଏବେ ସବୁ ଦେଖାଯାଉଛି କେବଳ ମଦ୍ୟ ମାଂସ, ନହେଲେ କୌଣସି ପର୍ବପର୍ବାଣି ପାଳିତ ହୋଇପାରୁନି। ସେଇଭଳି ପଶ୍ଚିମ ଓଡ଼ିଶାର ଶୀତଳଷଷ୍ଠୀ ପର୍ବ ଏକ ସ୍ୱତନ୍ତ୍ର, ମୁଁ ଶୀତଳାଙ୍କର ସ୍ପର୍ଶ ପାଇଛି, ଅନୁଭବ ମଧ୍ୟ କରିଛି। କିନ୍ତୁ ଶୀତଳାଷଷ୍ଠୀ ଇଏ ମା, ସେ କାହିଁକି ପଶ୍ଚିମ ଓଡ଼ିଶାର ଦେବୀ ହେବେ? ସମଗ୍ର ଓଡ଼ିଶାର ସେମାନେ ଯେମିତି ଶାରଦା, ବିରଜା, ମଙ୍ଗଳା, ସେମିତି ଶୀତଳା, ସେମିତି ସମଲେଶ୍ୱରୀ, ପାଟନେଶ୍ୱରୀ, ମାଣିକେଶ୍ୱରୀ। ତେଣୁ ସେଇ ବିଷୟରେ ମୋତେ କିଏ ସାମ୍ବାଦିକ ଯେତେବେଳେ ପଚାରିଲେ ମୁଁ ସେଇ କଥା କହିଲି। ଥରେ ମୁଁ ବରଗଡ଼ ଯାଉଥିଲି ଏବଂ ଦେଖିଲି ଯେ ବହୁତ ଛେଳି କଟା ହେଇଛନ୍ତି। ତେଣୁ କହିଲି ଇଏ କ'ଣ ନା, କାଲି ନୂଆଖାଇ ପର୍ବ ଗଲା, ଆଜି ଆଡ଼େ ସବୁ ଅଛି ମାଛ ମାଂସ ଖାଇବା। ତେଣୁ ମୁଁ କହିଲାରେ ଇଏ କି କଥା, ଆଜି ମୁଁ କାଲି ଗଲା ନୂଆଖାଇ ସୁନ୍ଦର ଭାବରେ ପବିତ୍ର ଭାବରେ ପାଳନ ହେଲା, ଆଜି କ'ଣ ମାଛ ମାଂସ ନ ଖାଇଲେ ହେବନି, ଜୀବମାନେ ଚିତ୍କାର କରିବେ, ଏଇ କଥା କହିଛି। ଯଦି ଏ କଥାଟା କେହି ଭାବୁଥିବେ ମୁଁ କଟିକିଆ ହିସାବରେ କହିଛି, ତା ଆଦୌ ନୁହେଁ। କଟକବାଲାଙ୍କୁ ବି କହୁଛି, ଭୁବନେଶ୍ୱରବାଲାଙ୍କୁ କହୁଛି, ପୁରୀବାଲାଙ୍କୁ କହୁଛି, ସମସ୍ତଙ୍କୁ କହୁଛି,
ଜୀବ ପ୍ରତି ଦୟା ରଖ। ତେଣୁ ତେଣୁ ଯଦି ଆପଣମାନଙ୍କ ମନରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମନରେ ଯଦି ଏ କଥାଟା ଦୁଃଖ ସୃଷ୍ଟି କରିଥିବ ସେଥିପାଇଁ ମୁଁ ବିନମ୍ର ନିବେଦନ କରୁଛି ଯେ ସେମାନେ ଏ ଦୁଃଖକୁ ଭୁଲି ଯାଆନ୍ତୁ। ବଳିଆ ଏ କଥାକୁ ଫେରେଇ ନେଉଛି, ଆପଣମାନେ ଯେମିତି କରିବା କଥା କରନ୍ତୁ କିନ୍ତୁ ଜୀବ ପ୍ରତି ଦୟା ରଖନ୍ତୁ, ଇଏ ମଦ୍ୟ ମାଦକ ଠାରୁ ଦୂରେଇ ରୁହନ୍ତୁ, ଅନ୍ତତଃ ବିଶେଷ ଭାବରେ ଏ ପର୍ବପର୍ବାଣୀରେ। ବରଗଡ଼ର ଧନୁଯାତ୍ରାକୁ ମୁଁ ଯାଇଛି, ସେଠି ମଧ୍ୟ ଗୋଟେ ଧନୁଯାତ୍ରାକୁ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ତେଣୁ ଓଡ଼ିଶାର ପଶ୍ଚିମାଞ୍ଚଳ କୋରାପୁଟ ଅନ୍ୟ ଜାଗାରେ ଆଶ୍ରମ ଅଛି, ଆପଣଙ୍କର ମାଲକାନଗିରିରେ ମୁଁ ପ୍ରୋଗ୍ରାମ କରିଛି, ତେଣୁ ପଶ୍ଚିମାଞ୍ଚଳ ମୋର, ପୂର୍ବାଞ୍ଚଳ ଆପଣମାନଙ୍କର, ଏଭଳି ଫିଲିଙ୍ଗ ମୋ ଭିତରେ ନାହିଁ, ନଥିଲା, କେବେ ବି ହେବ ନାହିଁ। ଯଦି କାହା ମନରେ ଦୁଃଖ ହେଇଛି, ସାମ୍ବାଦିକ ବନ୍ଧୁମାନଙ୍କୁ ବଳିଆ ବିନମ୍ର ନିବେଦନ କରୁଛି, ଇଏ କଥାକୁ ସେମାନେ ଭୁଲିଯାଆନ୍ତୁ, ମାନେ ଏଥିପାଇଁ ହେଉଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ, ମୁଁ ସେଥିରେ କିଛି ଅଭାବ।